যা গরম তো রয়ে যা তার সাথে বসে কথাবার্তা হ তাহলে কফি দে যা ଶୁଣନ୍ତୁ ଡାଡି ଲାଜ ଶରମର ତିନି ଗାର ଡେଇବା ପାଇଁ ଜମା ଚେଷ୍ଟା କରନ୍ତୁ ମାନେ ସେ ଶିଳ୍ପପତିର କୁହନ୍ତୁ କି କୋଟିପତିର କୁହନ୍ତୁ ତାଙ୍କ ସବୁ କି ସମ୍ପର୍କ ଅଛି ତାଙ୍କୁ ମୁଁ ଘରେ ଭିତରେ ରାଖିରେ କି କଥାବାର୍ତ୍ତା ଶୁଣନ୍ତୁ ଡାଡି ସେଭଳି ତା ଭବିଷ୍ୟତ ଗଢ଼ିବା ନିଷ୍ପତ୍ତି ନେଇସାରିଛି ତା ପାଇଁ ଅନ୍ୟ କେହି ମୁଣ୍ଡ ଖେଳିବା ଆଦୌ ଦରକାର ନାହିଁ ତୁ ବିଶେଷ ମୋତେ ଚାଲି ଦେଇ ଚାଲିବ ହେଲେ ଭଦ୍ରକ ବୋହିଲି ଶକ୍ତିପଦ ସାମନ୍ତ ଚିହ୍ନା ମୁଁ ଚାହିଁବି ତ ଅଙ୍କଲ ମୁଁ ସେଇ ଆଶାରେ ଆପଣଙ୍କ ପାଖକୁ ଦୌଡ଼ି ଆସିଛି ଆଉ ଆପଣ ଚାହିଁଲେ ମୋ ସମସ୍ୟାର ସମାଧାନ ଅତି ସୁରୁଖୁରୁ କଣ ହେଇଛି ମୋତେ କଥା ଖୋଲି ସେଇ ବଡ଼ମା ମୁଁ ଚାଲାକି କରି ନୂଆ କାରଖାନା ଚାବିକାଟା ବର୍ତ୍ତମାନ ଭାଇକି ଦେବାକୁ ପଡ଼ୁଛି ହେଲେ ସେ କାରଖାନା ଯଦି ନ କଲୁ ମୁଁ ସେଥିପାଇଁ କୋର୍ଟରେ କେସ୍ କରିଥିଲି ହେଲେ ବଡ଼ମା ସେ ଓକିଲକୁ ହାତ କରି କ'ଣ ତା ନାଁଟା ପତଞ୍ଜଳି ପ୍ରସାଦ ଆଜ୍ଞା ଆପଣ କେମିତି ଜାଣିଲେ ସିଏ ଆରାମ ତ ସେଠି ପହଞ୍ଚିଗଲା ବଡ଼ମା ସେ ଓକିଲ ପତଞ୍ଜଳି ପାଠଶାଳାକୁ ହାତ କରି ରାୟଟା ତାଙ୍କ ସପକ୍ଷରେ କରି ନେଇଛି ଆଉ ସେଇ ରାୟକୁ ଆଧାର କରି ବର୍ତ୍ତମାନ ସେ କାରଖାନା ଖୋଲିବାକୁ ବସିଲେ ମୁଁ ଚାହୁଁଛି ସେ କାରଖାନା କେମିତି ନ କରୁ ଆଉ ତା ପାଇଁ ଯାହା ଟଙ୍କା ଖର୍ଚ୍ଚ ହେବ ସବୁ ଟଙ୍କା ଖର୍ଚ୍ଚ କରିବା ପାଇଁ ମୋର ଅଛି ତମକୁ ମୁଁ ଭାବି ଜୟ କରିବା ପାଇଁ ନିଷ୍ପତ୍ତି ନେଇସାରି ଯେତେବେଳେ ତମ ପାଖରୁ ଟଙ୍କାରେ ବି ତମ ପାଇଁ କାମ କରିବି ହେଲେ ଅଙ୍କଲ ଏଇଟା ତ ବିଦେଶ ପାଇଁ ଶୁଣ ମୁଁ କହିଦେଉଛି ସେ କାରଖାନା ଗେଟ୍ ଖୋଲା ହବନି ଆଉ ଯିଏ ସେ କାରଖାନା ଗେଟ୍ ଖୋଲିବା ପାଇଁ ଚେଷ୍ଟା କରିବ ସେ ଗେଟ୍ ଆଗରେ ତାର ସମାଧି ହବ ହିଁ ହବ ମୁଁ ବି ଆପଣଙ୍କୁ କଥା ଦେଉଛି ଆପଣଙ୍କ ଝିଅ ଶେଫାଳୀକି ସ୍ତ୍ରୀ ଭାବରେ ଗ୍ରହଣ କରିବାରେ ମୋର କୌଣସି ଆପତ୍ତି ରହିବ ଆପଣଙ୍କ ଝିଅ ଶେଫାଳୀ ହେବ ସମତର ଖାନଦାନର ଏକମାତ୍ର ଉତ୍ତରାଧିକାରୀ ତମର ନାଭିକତା ପାଇଁ ତମକୁ ମୁଁ ଧନ୍ୟବାଦ ଦଉଛି ମୁଁ କହିଯାଉଛି ଯିଏ ଆମ ବିରୁଦ୍ଧରେ ଠିଆ ହବ ତା ବଞ୍ଚି ରହିବାର ଅଧିକାରକୁ ସେ ଆଜିଠାରୁ ହରେଇ ଅଛି କିଙ୍ଗମେକର ଶକ୍ତିପଦ ସୀମା ରାସ୍ତାରେ ଯିଏ କଣ୍ଟା ହବ ତାର ମରିବାଟା ନିଶ୍ଚିନ୍ତ ଆପଣ ଇନ୍ସପେକ୍ଟର ସତ୍ୟ ସିଂ